हाय गाइस वेलकम बैक माय मिनी ब्लॉग। आज मैं आसी धौली देखिया भाई आसंता जिम तार व्यू देखो जी। एडी सिंह माने सब जगिछंदी लायन आसे देखिया डी बुद्ध जी सोइचंदी। बुद्धम शरणम गच्छामि। देखो दु एडा होजी शांति स्तूप जोडा की टोटल आकृति रे एडी चित्र करा आइजी। এই চিত্রটা মধ্যে দেখন্তু বহুত সুন্দর লাগুଛି। ହାତୀ ପିଠିରେ ବସିକି ଯିବାର ବୁଦ୍ଧଙ୍କୁ ମୁଣ୍ଡିଆ ମାରିବାର ଭିଡିଓ ଏଇଠି ଦେଖନ୍ତୁ। ବୁଦ୍ଧଙ୍କ ଆଶୀର୍ବାଦ ମୁଦ୍ରାରେ ବୁଦ୍ଧ ଅଛନ୍ତି। ଦେଖନ୍ତୁ ଏଇଠି ବି ବହୁତ ଚିତ୍ର ଗୁଡା ହେଇଛି ସେଥିରେ କି ବୁଦ୍ଧ ଖଣ୍ଡା ଧରିକି ଠିଆ ହେଇଛନ୍ତି ଏମିତି। ଆଉ ଏଇଟା ହଉଛି ବୁଦ୍ଧଙ୍କ ପାଦ ଚିହ୍ନ। ଦେଖି ଚାଲନ୍ତୁ ସବୁ ଦେଖନ୍ତୁ। ଏଠି ବୁଦ୍ଧ ବି ଆଶୀର୍ବାଦ ମୁଦ୍ରାରେ ଠିଆ ହେଇଛନ୍ତି। ଭଲ ମୂର୍ତ୍ତି ସବୁ ଚିତ୍ର କରିଛନ୍ତି ବହୁତ ଭଲ ଲାଗୁଛି ମତେ। ଦେଖନ୍ତୁ ଏଠି ବୁଦ୍ଧ ଯୋଗ ମୁଦ୍ରାରେ ବସିଛନ୍ତି। ଶାନ୍ତି ସ୍ତୂପର ପ୍ରଥମ ଆଗରେ ଅଛନ୍ତି। ଇଏ ହଉଛନ୍ତି ମେନ୍ ବୁଦ୍ଧ। ଧଉଳି ସ୍ତୂପକୁ ଆସିଲା ବେଳେ ଏଇଟା ଆପଣ ସେ ତଳୁ ଥାଇକି ଦେଖିପାରିବେ। ଆଉ ଯୋଉ ଠାକୁର ରହିଲେ ତାଙ୍କ ପାଖକୁ ଯିବାକୁ ପଡିବ, ମାନେ ବେଢା ପରିକ୍ରମା କରିବାକୁ ପଡିବ। ଏଇ ଠାକୁରଙ୍କୁ ତଳୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ବାହାରର ଭିଉ ଦେଖଉଛି। ଏଠି ଏପଟେ ସବୁ ଲାଇଟର ବ୍ୟବସ୍ଥା କରାଯାଇଛି ରାତି ପାଇଁ ବସିବା ପାଇଁ ବି ଏଠି ଷ୍ଟାଣ୍ଡ କରାଯାଇଛି। ଦେଖନ୍ତୁ ଏପଟେ ପାହାଡ଼ଟା ଦେଖିପାରୁଥିବେ। ପାହାଡ଼ ଉପରେ ଆମେ କେତେ ଅଛୁ ପାହାଡ଼ ତଳେ ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଗଛ ଗୁଡା ଘର ଗୁଡା କେତେ ସବୁ ଛୋଟ ଛୋଟ ଦେଖାଯାଉଛି। ଆମେ ସକାଳୁ ସକାଳୁ ଆସିଥିଲୁ ସେଇଥିପାଇଁ ଆଜିର ବେଶୀ ଭିଡ ନାହିଁ। ଯେତିକି ବି ଭିଡ ଅଛି ଭଲ ଅଛି। ଆଉ ମାନେ ଫାଙ୍କାରେ ଫାଙ୍କାରେ ଦେଖିକି ଯାଇପାରିବେ। ନହେଲେ ଯେତେବେଳେ ବି ଆସିଲେ ଏଇ ପାହାଡ଼ ସବୁବେଳେ ଫୁଲ ଥାଏ। ଦେଖିଛନ୍ତି ଆଜି କେତେ ଫାଙ୍କା ଅଛି। ଦେଖନ୍ତୁ ଧଉଳି ସ୍ତୂପର ଲାଷ୍ଟ ଭିଉ। ଆଉ ସେଇଥିରେ ମତେ ବି ଦେଖନ୍ତୁ। ଟାଇମ ନଥିବାରୁ ମୁଁ ଏବେ ଯାଉଛି ଭାରି, କିନ୍ତୁ ଆପଣ ମାନେ ନିଶ୍ଚୟ ଆସିବେ ଏଠି ବୁଲି ଯିବା ପାଇଁ। ବହୁତ ଭଲ ଜାଗା ଯୋଉଟା କି ପାହାଡ ଉପରେ ହେଇଛି। ଆଉ ପାହାଡରେ ଠିଆ ହେଲେ ନା ଟୋଟାଲ ଏଣ୍ଟାର ଭୁବନେଶ୍ୱର ଦେଖାଯାଉଛି। ଆଉ ଭୁବନେଶ୍ୱର ଏତେ ଛୋଟ ଛୋଟ ଘର ଛୋଟ ଛୋଟ ଗଛ ଗୁଡା ଦେଖାଯାଉଛି। ସେଟା ଆହୁରି ଭଲ ଲାଗୁଛି। ମାନେ ମୁଁ ଭାବୁଛି ମୁଁ ପୁରା ପାହାଡ ଉପରେ ଆକାଶ ଉପରେ ଚଢି ଯାଇଛି ସେମିତି ଲାଗୁଛି। ଆସିବେ ନିହାତି ଦେଖିକି ଯିବେ।